କରିବ 5 ଟା ଖାଇଲ ନା ନା ସେଇଟା ଛୋଟ ଛୋଟ କରୁନି ଏଡା ଏଡା କଣ ଦବୁରା ଇମିତି କଚୁ ଆଇଁଷ ଖାଇଛୁ ନା ଆଜି ଆଇଁଷ ଖାଇକି ଭସାଇଲୁନି ଭଲ ନ ଭାସିଥାନ୍ତା କଚୁ ଖାଇଛୁ ନା ଆଇଁଷ ଖାଇଛୁ ନା ଏ ଏଇ ଦେଖ ଏଇଠି ଦେଖ କଚୁ ଭସାଇ ମତେ ପାନ କାଦି ବାୟାର ଇଏ ଗୋଟେ ଡଙ୍ଗା ଦେଖି ବୁଡିଯିବ ଦେଖିବୁ କାରଣ ଆଇଁଷ ଖାଇଛି ଯେ ଭାସିଲା ଯେ ଏଇ ମାମାନିର ବୁଡି ଯାଇପାରେ କେମିତି ଲିଭେ ଗଲା ବେ ହେଇ ଆଜି ନଈର ଆଜି ବିଷ ପଡିବାରେ ଅଛି କଣ ମୋର କଦଳୀ ଡଙ୍ଗା ମୋର ସୁନ୍ଦର ଡଙ୍ଗା ମୁଁ ନିଜେ କିଣିଛି ଏ ମା କୁ ଡାକେ ଏଇଠିକି ମା କେଡି ପଳେଇଲାଣି ତୋର ଲ ଏଇଠି ଲ ଦେଖୁଛି ନା ହାପି ଦେଇ ଡାକୁଛି ତୁ ସାପଟେ ଯାଉଛୁ କା ତୋର ବୁଦ୍ଧି ନାହିଁ ନା ତୁ ଜାଣିବୁ ଇଏ କି ଡଙ୍ଗା ଲ ତୋର ମୁଁ ନିଜେ ବନେଇଛି ମତେ କହିଲେ କଦଳୀ ଗଛ କାଟିଥିଲେ ମୁଁ ପୁରା କଦଳୀ ଚାଞ୍ଚି ଦେଇଛି ଜାଣି ଦେଖିବ ଆମର କଦଳୀ ଗଛ ପୁରା ନାହିଁ କଚିବ ଏଟା କି ଡଙ୍ଗା ଭାଇ ବେଟା କଦଳୀ ଆଜି ଏତେ କମ ଡଙ୍ଗା ଆଡ ଡଙ୍ଗାଟା ଆଜି ଏତେ କମ କଦଳୀ ଡଙ୍ଗା ହେଲୋ ମାମାନିର କଦଳୀ ଡଙ୍ଗା ଦେଖିଛୁ ନା ଇଏ ନୂତନ ଡଙ୍ଗା ସେଇଟା ଛୋଟ ଛୋଟ କରୁନି ଏଡା ଏଡା କଣ ଦବୁରା କଚୁ ଆଇଁଷ ଖାଇଛୁ ନା ଆଜି ଆଇଁଷ ଖାଇକି ଭସାଇଲୁନି ଭଲ ନ ଭାସିଥାନ୍ତା କଚୁ ଖାଇଛୁ ନା ଆଇଁଷ ଖାଇଛୁ ନା ଏ ଏଇ ଦେଖ ଏଇଠି ଦେଖ କଚୁ ଭସାଇ ମତେ ପାନ କାଦି ନଗଉନୁ ତ ଗୁଆ କାଢିକି ମୁଁ ବାୟାକୁ ଗୁଆ ଖୋଜୁଛି ବାୟାକୁ କହୁଛି ଘିଅ କେଠି ଲଗେଇଛ ଘିଅଟା ସବୁ ଲାଷ୍ଟ ଆଡେ ଲଗାନ୍ତି ଜଳିଅ କିଏ ଭେଦିଅ ଗୁଆ ଖାଇଲ ଫୁଲ ସେଇରେ ଭସେ ଦେ ଇଏ ସବୁ ଭୋଗ ମୁଗ ଦିଅନ୍ତି ହଁ
କିଆ ବସେଇ요 ଜୀବନରେ ସେ କୋଉ ତୁ ହସେଇଲୁ ନାକି? କଥା କହିବୁନି ହସେଇଲୁ କି? ମୁଁ କଣ ହସେଇ? ମୋ ଡଙ୍ଗା ସବୁଠି ବଡ ନେ ଅପା ମା ବୁଇ ପାନ ଆକା ମା ବୁଇ ପାନ ଆକା ନେ ଏଇ ନେ ଏ ବାୟାର ଏଇ ଗୋଟେ ଡଙ୍ଗା ଦେଖିବୁ ବୁଡି ଯିବ ଦେଖିବୁ କାରଣ ଆଇଁଷ ଖାଇଛି ଯେ ଏ ଦେ ମତେ ଆଉ ଭାସିଲା ଯେ ହଉଛି ଦିଆଁଗୁରି ଏଇ ମାମାନିର ବୁଡି ଯାଇପାରେ। ହଁ ବେ କେମିତି ଲିଭେ ଗଲା ବେ ହେଇ କିଲୋ ମୁଁ ନଗେଇ ଦେଇଥିଲି ତ ଖସେ ପକେଇଲି ଆଜି ନଈର ଆଜି ବିଷ ପଡିବାରେ ଅଛି କଣ ଧଣିଆ ବି ଦେଇନୁ ନା लो କୁନିଆରେ ଦିଟା ହସେଇଲା ବେ ଆଉ ଗୋଟେ କାର ବେ ହଁ ଓହୋ ତ ବାପା ତ ଶୁଇ ରହିଥିବ ଆଗରୁ କେତେ ଅଜନା ତାର ଆଗେ ଆସିକି ଚିଡ଼ା ଛାଡ଼ିବ ଟେକା ଛାଡ଼ିବୁ ନା ବେ ବୁଡ଼ି ଯିବ ବେ ଜମା ବୁଡ଼ିବୁ ନାହିଁ ହେଲା ନହେଲେ ବୁଡ଼ି ନା ବୁଡ଼ିଲା ଇଏ ଆ ମୂର୍ଖରେ ଟୁଟାଲ ପରେ ବେଶୀ ପାଟୁଆ ମୂର୍ଖ କୁନିଆ ନାହିଁ ତ ଭାଗ୍ୟକୁ ପଳେଇଲା ଦେଇଥାନ୍ତା ଗାଡ଼ି ଦୀପକ ନେ ନଗା ମାମାନି ଶଙ୍କ ମାର ମାମାନି ଆମ ଶଙ୍ଖ ନେଇଗଲା ନା ନେଇ ଆଉ ନେ ହେଲେ ସବୁ ଜୁଳାଣି ତଳେ ଭୋଗ ଦେଲାଣି ଡଙ୍ଗା ବୁଡ଼ି ଯିବୁ ହେଲା ବୁଡ଼ି ଯିବ ହଁ ଭାସିଆ ନା ବୁଡ଼ିଗଲା ବୁଡ଼ି ଯିବ ଟର୍ଚ ଜାଳି ଦିନଟା ଟର୍ଚ ଜାଳିକି ଡଙ୍ଗା କି କଥା ଜୁଳାଣି କିଛି କହୁନାହିଁ କିଛି କହିଲେ ସେ କିଛି ତ ଅସଲ ବତି ଆଉ କଣ ଦେବେ ଶଙ୍କ ଦେଲା ଆଉ ତା ଲେନ୍ସ ପାଉନାହିଁ ଦେଲେ ଶଙ୍କ ଦେ ହାଇ ଶଙ୍କଟା ଦେ ମୋ ଡଙ୍ଗା ପଥର ଭିଙ୍ଗି ଘେଟି କଣ କରନା ତୁ ଟିକେ ଡାକ ଡାକ କଚିମ କେତେଟା ଆଜି ଆଇଁଷ ଖାଇଛ ନା ଆଜି ଚଲ ଚଲ ଏ କଚିମ ଆଇଁଷ ଖାଇଦେଇ ଡଙ୍ଗା ହସେଇ ଦେଇଛି ତୁ କଣ ଡଙ୍ଗା ଦେଖାବନି ଇଏ ଗୋଟେ ସରିଯାଇଛି ମୋ ଝିଅକୁ ଦେଖା ଉଦର ଝିଅ ଭାଇ ଏଇ ବୁଢୀ ଦେଖ ସାନ ଭଉଣୀ ଦେଖାଉଛି କଣ
চলো